କର୍କଟ ରୋଗର ଚିକିତ୍ସା ନାହିଁ। ଆଉ ଏମିତି ଏକ କର୍କଟ ରୋଗ ହେଲା ସ୍ତନ କର୍କଟ, ଯାହାକୁ ଆମେ କହୁଛୁ ବ୍ରେଷ୍ଟ କ୍ୟାନ୍ସର। ଅନେକ ଜୀବନ ମଧ୍ୟ ଯାଇଛି। ବିగ్ ବସ୍ର ହିନା ଖାନ୍ ଥାର୍ଡ ଷ୍ଟେଜ୍ ପହଞ୍ଚିଗଲେ, ଜାଣିପାରିଲେନି। କିଛି ଲୋକଲଜ୍ଜା ଭୟରେ ଏବଂ କିଛି ରୋଗର ଭୟାବହତା ଯୋଗୁଁ ମା ମାନେ ଆମର ଜୀବନ ହାରି ଦେଉଛନ୍ତି, ଅକାରଣ ଚାଲିଯାଉଛି ଜୀବନ। ହେଲେ କେମିତି ଜାଣିବେ ଆପଣ ବ୍ରେଷ୍ଟ କ୍ୟାନ୍ସର ହେଇଛି ନା ଆଉ କିଛି? ତା ପାଇଁ କିଛିଟା ଛୋଟ ଛୋଟ ପରୀକ୍ଷା କରିନେବେ, ଯେମିତି ନିଜେ କରିପାରିବେ, ଫିଜିକାଲି ପରୀକ୍ଷା କରିପାରିବେ। ଗାଧୋଇଲା ବେଳେ ୱାସରୁମ୍ରେ ମିରର ସାମ୍ନା ଠିଆ ହେଇ ପ୍ରଥମ ବ୍ରେଷ୍ଟର ଚାରି ପାଖରେ ଆଙ୍ଗୁଠିକୁ ବୁଲେଇବେ। ଦେଖିବେ ଭିତରେ କିଛି ଗେଟା ଗେଟା ଫିଲ୍ ହେଉଛି କି, କୌଣସି ଜାଗାରେ ପେନ୍ ହେଉଛି କି। ଯଦି ହେଇପାରୁଛି, ସପ୍ତାହକୁ ଥରେ ଟେଷ୍ଟ କରନ୍ତୁ। ଯଦି କୌଣସି ଆପଣଙ୍କୁ ଏବନର୍ମାଲିଟି ଲାଗିଲା, ସେ ମାମାରୀ ଗ୍ଲାଣ୍ଡ ଭିତରେ ସେ ମାଂସପେଶୀ ଗୁଡ଼ା ଯେଉଁ ଅଛି, ଯଦି କିଛି ପ୍ରକାର ଯଦି ଗଣ୍ଠି ଉପରେ ଲାଗିଲା, ତାହେଲେ ହେଇପାରେ। ତୁରନ୍ତ ଡାକ୍ତରକୁ ଦେଖାନ୍ତୁ। ତାପରେ ସେଠି ଡାକ୍ତର ଆପଣଙ୍କର ଗୋଟେ ମେମୋଗ୍ରାଫି ଗୋଟେ କରାଯିବ। ସେଥିରେ ଜଣାପଡ଼ିଯାଏ କି କ୍ୟାନ୍ସର ଅଛି କି ନାହିଁ। ବହୁତ କେସ୍ରେ କେବଳ ଏ ମସଲ ଫାଟିଗ୍ ମଧ୍ୟ ଥାଇପାରେ। ଡରିବାର ନାହିଁ, ଡକ୍ଟରକୁ ଦେଖାନ୍ତୁ। ଯଦି ହେଇଛି, ତାର ପ୍ରପର ଟ୍ରିଟମେଣ୍ଟ ମଧ୍ୟ ଅଛି। ଆଉ ଦେଖିବା କାହିଁକି ହଉଛି। ପ୍ରଥମେ ତ ଯଦି ଆପଣଙ୍କ ବଂଶରେ କାହାକୁ ହେଇଛି, ବଂଶରେ ଆପଣ ମାଆଙ୍କୁ, ଜେଜେମାଙ୍କୁ କାହାକୁ ଯଦି ହେଇଛି, ଆପଣଙ୍କର ଚାନ୍ସେସ୍ ଅଛି। ଆଉ ଯଦି ନୂଆ କି ଆରମ୍ଭ ହେଇଛି, ଦେଖନ୍ତୁ ଛୁଆକୁ ଆପଣ ଫିଡ୍ କରିଛନ୍ତି କି ନାହିଁ। ଯଦି ଛୁଆ ଫିଡ୍ କରିନାହାନ୍ତି, ତେବେ ମଧ୍ୟ ଗୋଟେ ରିସ୍କ ଅଛି। ଆଉ ଗୋଟେ ସମସ୍ୟା ହେଲା, ଯଦି କିଛି ଆମେ ରେଡିଏସନ ପାଖରେ ରହୁଛେ। ଆଜିକାଲି ମହିଳାମାନେ ମଧ୍ୟ କର୍ମଜୀବୀ, ଅଧିକାଂଶ ପକେଟରେ ମୋବାଇଲଟା ସେମାନେ ଭରି ରଖନ୍ତି। ତାର ଗୋଟେ କାରଣ ହେଇପାରେ। ଯଦି ବି ଆପଣଙ୍କୁ ସେମିତି କିଛି ଫିଲ୍ ହେଉଛି, ଡକ୍ଟର ଦେଖିବା ସହିତ କିଛିଟା ମର୍ଣ୍ଣିଂ ୱାକ୍ କରନ୍ତୁ, ସଫିସିଏଣ୍ଟ ମାତ୍ରାରେ ପାଣି ନିଅନ୍ତୁ ଏବଂ ଯଥାସମ୍ଭବ ପ୍ରଥମ ଷ୍ଟେଜରେ ଡାକ୍ତରଙ୍କ ସହିତ ପରାମର୍ଶ କରି ଯଦି କଣ୍ଡିସନ ବେଶୀ ହେଇଛି, ରିମୁଭ୍ କରିଦେଲେ କିଛି ପ୍ରୋବ୍ଲେମ୍ ନାହିଁ ନା ସୌନ୍ଦର୍ଯ୍ୟ କିଛି ଅସୁବିଧା ହେବ। ଆର୍ଟିଫିସିଆଲ ମଧ୍ୟ ମିଳିଯାଏ। ଏଇ କ୍ୟାନ୍ସରକୁ ରୋକିବାକୁ ହେଲେ ପ୍ରଥମେ ଆମେ ତା ବିଷୟରେ ଜାଣିବା, ତାପରେ ଚିକିତ୍ସା ନେବା ଏବଂ ସର୍ବପ୍ରଥମେ ପ୍ରିଭେଣ୍ଟିଭ୍ ନେବା, ଯେମିତି ଏଇଟା ନ ଘଟୁ। ଯେତେବେଳେ ବି ଆପଣ ଚାହିଁବେ, ନିଜର ଟେଷ୍ଟ କରିପାରିବେ। 15 ଦିନ ଭିତରେ କରନ୍ତୁ, 10 ଦିନ କରନ୍ତୁ, ଆପଣ ଯେବେ ବି ସମୟ ହେଉଛି, ନିଜେ ନିଜର ଟେଷ୍ଟ କରନ୍ତୁ, ନିଜେ ଜାଣିପାରିବେ।